ଏତେ ସରାଗରେ ମୁଁ ଦାଦା କାହିଁ ଡାକୁଛି ବା ଯୋଉ ଅଣ୍ଟା ଭଙ୍ଗା ନହକା ଚାଲିବ କହୁଛି ନା ସେଇ ଇନ୍ସପେକ୍ଟର ଇତିହାସ ଆସୁଛି ପାରେଇକି ସାଇଜ କରିଦବ ହେଇକି ଦାଦା ମୁଁ କାହା ସହିତ ଜମା ଲାଗେନି ଆଉ ମୋ ସହିତ ଯିଏ ଲାଗେ ମୁଁ ତାକୁ ଗଧିକଣ ସେ ମୁନା ପଣ୍ଡାର ଦୁଷ୍ଟ ତା ଦେହରେ ପଥର ପଡିଲେ ମୁନା ପଣ୍ଡା ଦେହରେ ପଥର ପଡେ ଜମା ସେ ଭୁଲ କରନା ଫସି ଯିବାକୁ ଚେଷ୍ଟା କରୁଛ ନା ଫସି ଯିବାର ରାସ୍ତାଟା ମତେ ବେଶ ଭଲ ଭାବରେ ଜଣା ଅଛି ମୁଁ ଚାହିଁଲେ ତା ଆଇନଟାକୁ ପୁରା ପଙ୍ଗୁ କରିଦେବି କିନ୍ତୁ ତା ପ୍ରତି ବଦଳରେ ମତେ ମିଳିବ କଣ ଓକିଲ ବାବୁ ତମେ ଆସିଛ କି ହେଲେ କହୁନ ବା ତମେ ହଉଛ ମୋ ଜୀବନ ଧନ ପରାଣ ମନ କାଠି ରତନ ଆରେ ତମେ ମାଗିବ ପୁଣି ମୁଁ ମନା କରିବି ବା କହୁନ ମୁଁ ପୁରା ଫାଙ୍କା ଅଛି ଏ ଯା କଣ କରି ହିଞ୍ଜିଡାକୁ ନେଇ ମୁଁ କଣ କରିବି ମୋର ଚନ୍ଦ୍ରକଳା ଦରକାର ଆଉ ଚନ୍ଦ୍ରକଳାଟି କଣ ଅଛି ଯେ ତୁ ପାଇବୁ ଆଲୋ ସେଇଟାକୁ ପୁରା ମହେଶ ଝୁଳି ଝୁଳି ଖାଇଗଲାଣି ଆଉ ତାଠୁ ଅଛି ଯେ ତୁ ଖାଇବୁ ଯା ଘଟି ଯାଇଛି ତା ଘଟି ଯାଇଛି ଆଜିଠୁ ସେ ମହେଶର ବେଡ୍ ପାର୍ଟନର ହେଇ ଆଉ ରହିବନି ଆଜି ଯୋଉ ଚନ୍ଦ୍ରକଳା ମୋର ସବୁ ରାତିର ସାଥୀ ମହେଶ ମାଣ୍ଡା ମଣିଷ ନୁହେଁ ଓକିଲ ବାବୁ ଜମା ସିଆଡ଼କୁ ନଜର ଦିଅନି ଜୀବନରୁ ମାରିଦେବ ପୁତୁରା ତୋ ପୁତୁରୀର ଏତେ ଟୁକି ସାଇଦିଛୁ ଯଦି ଟୁକାର ଏତେ ମନ ଦିଟାଇଟା ପଠେଇ ଦଉନୁ ଗୋଟେ ରାତି ହାଲିଆ ହେଇଗଲେ ବଳେ ଥକି ଯିବନି ମୁଁ କଣ ମନା କରୁଛି ବା ଆରେ ଯାଉନ ଓକିଲ ବାବୁ ମୋ କୋଠିରେ ଢେର ମାଲ ଅଛନ୍ତି ଯାଅ ସେଇଥିରୁ ଦି ଚାରିଟା ନେଇ ଓଏସ୍ କରିବ ଆଉ ମନ ଶାନ୍ତି ହେଇଗଲା ପରେ ପୁଣି ମୋ କୋଠିରେ ଆଣି ଛାଡ଼ିଦେବ ନା ମୁଁ ଯା ଉପରେ ଥରେ ନଜର ପକେଇଥା ସେ ନଜର ହଟେଇବା ଏତେ ସହଜ ନୁହେଁ ମୁଁ ଏବେ ଏଉଠୁ ଚନ୍ଦ୍ରକଳାକୁ ସାଙ୍ଗରେ ନେଇକି ଯିବି ଦେଖିବି ତୁ କଣ କରିପାରୁ ଏବେ କଣ ହେବ ସେ ମହେଶ ଯେମିତିକା ଲୋକ ନା ମୋହନଟାର ମହେଶ ହାତର ଜୀବନ ଯିବ ତାଠି ଏମିତି କଣ ଅଛି ସବୁ ଟୁକା ତାରି ପାଇଁ ବାୟା କହିଲେ ଟୁକା ତ ବାୟା କାହାକୁ କହିବା ଚାଲ ଚନ୍ଦ୍ରକଳା ଚାଲ ଚନ୍ଦ୍ରକଳା ଆଜିଠୁ ମୋ ସହିତ ମୋ କ୍ୱାର୍ଟରକୁ ଚାଲ তুমি তো জানিছ আগে লক্ষ্মণগারে টাণ হয়েছি সে লক্ষ্মণগারে টাণিକୁ ମୁଁ ଡେଇଁ ଯାଇପାରିବି ତମେ ଗୋଟେ କାମ କର ତମେ ଏଠି ସବୁଦିନ ପାଇଁ ରହିଯାଅ ନା ଘରେ ଯିବ ବେ ଚନ୍ଦ୍ରକଳାର ହାତ ଛାଡ଼ିଦେ ଆଉ ତାହେଲେ ସବୁଦିନ ପାଇଁ ତୋ ହାତ କାଟି ମତେ ମୁଁ ପଙ୍କୁ ସଜାଇ ଦେବି